চুক্ত ৰাজাৰাম শতপী আপোনাৰ আম্ভ কৰিবি বহু বৰ্ষ আপোনাৰ কাশীপুৰৰ চিত্ৰ ৰাজ্যবীনা আনিছিলে আপোনালোক লেখনী দ্বাৰা আৰু সেইকাৰণে সমস্যা তাহ জা ৰাজ্য নুহ দেশ বি জাণি থাকৰ চিত্ৰবেলাৰ চিত্ৰ এবৰ চিত্ৰৰে কিছু গোটেই পৰিৱৰ্তন হ'ল ভৰিয়া লাগুনি আপোনাৰ অনুভূতি কণ চিুক্ত শতপথী

কেতে উৎকট ওড়িশে তা দেখা দেখা যাই সে খবরের এবং সেটা কেবল ওড়শা জনসাধারণ বা পাঠকি যেত সে পড়ি নিশ্চয় সারা ভারতবর্ষ এবং আন্তর্জাতিক ক্ষেত্রে এই খবর বহুত বড় প্রভাব পড়তে মোট মনে অত বি লন্ডন রু মতো গোটে প্রত্যক্ষ ভাবে সিধাস ইন্টরভিউ করে আজ্ঞা আজ যে আপনি যেকেন্ড প্রশ্ন পচারলে যে সেতবেল સમય এবง આજিকার જોદી 2022 મસિયર কথা દેખા જાય કઈ ના આ ભીતરે અનેક વર્ષો વીતી ગલાણી અજ્ઞા સે ખબર જેય ભય પ્રકાશિત હોઈતલા ઓટળ બિહરી વાસ્પી સેતળે દેશર પ્રધાનમંત્રી તિલે આપણ ভাবંતુ આ ભીતરે કેતે વર્ષો ચાલી ગલાણી અજ્ઞા પૂરી સમાન ચિત્ર અમે દેખુચે माने मोर કઈવા કથા જોદી પ્રકૃતરે હિસાબ નિકાસ કરા જાય પરિસ્થિતિર ઇતે વર્ષો પરે મધ્ય ଏତେ ବେଶି କିଛି ପରିବର୍ତ୍ତନ ହୋଇନାହିଁ ଆପଣ କିଛି ସମୟ ଆଗରୁ ସେଇସବୁ ଗାଁ ଗୁଡ଼ାକର ଫଟୋ ଦେଖଉଥିଲେ ଆପଣ ଦେଖନ୍ତୁ ସେ ଗାଁର ଅବସ୍ଥା କେମିତି ସେ ଦାଣ୍ଡ କେମିତି କାଦୁଅ କେମିତି ଏବଂ ଯେଉଁ ଝାଡ଼ା ବାନ୍ତି କଥା କହୁଛନ୍ତି ଏ ଦୂଷିତ ପାଣିର ରୋଗ ଯେତେବେଳେ ଅସନା ପାଣି ଲୋକ ପିଅନ୍ତି ମଇଳା ପାଣି ଲୋକ ପିଇବାକୁ ପିଅନ୍ତି ସେତେବେଳେ ଏହିସବୁ ରୋଗ ସବୁ ହୁଏ କାହିଁକି ତାହେଲେ ସେଠି ଲୋକ ଭଲ ପାଣି ପିଇବା ପାଇଁ ପାଉନାହାଁନ୍ତି ଏତିକି ବ୍ୟବସ୍ଥା ମଧ୍ୟ ସରକାରଙ୍କ ତରଫରୁ ଏଇଟା ତ ଏଇ ଯେଉଁ ପ୍ରକାର ବ୍ୟବସ୍ଥା ଆପଣ ମୁଁ ଅନୈକିତ ବ୍ୟକ୍ତିଗତ ଭାବରେ କରିପାରିବେନି ନା ଯଦି କିଛି କରିବା ତାହେଲେ ସରକାର ହିଁ କରିବ ଆପଣ ଦେଖନ୍ତୁ ଏଇ ସାମାନ୍ୟ ସୁବିଧା ସରକାରଙ୍କ ପକ୍ଷରୁ ଏଇସବୁ ଗାଁରେ କରାଯାଇନାହିଁ ଗାଁର ଫଟୋ ତ ଆପଣ ଦେଖଉଥିଲେ ସେ ଗାଁରେ ଆପଣ ଚାଲିକିରି ବର୍ଷା ଦିନେ ଯିବା କଷ୍ଟ ଘର ସବୁ ଲାଗି ଲାଗି ଏବଂ ଘର ପୁଣି ଅତି ନୁଆଣିଆ ତା ଭିତରେ ଖରା ପୋଷିବା କଷ୍ଟ ସୂର୍ଯ୍ୟ କିରଣ ପଡ଼ିବା କଷ୍ଟ ତଳ ସବୁ ସନ୍ତ ମାଟି ତା ଭିତରେ ଆପଣ ଯାହା ରଖିବେ ବି ଖାଇବା ଜିନିଷ ସିଏ ଖରାପ ହେଇଯିବ ତେଣୁ ଏମିତି ଆଉ ଗୋଟେ ପରିବେଶ ଭିତରେ ସବୁ ବର୍ଷ ଏ ଘଟଣା ଘଟେ ଆପଣ ଭାବନ୍ତୁନି ଯେ ଏବେ ଖବରଟା ସିନା ପ୍ରକାଶ ପାଇଛି ଆପଣ ଯଦି ପ୍ରତିବର୍ଷ ଟିକି ନିକି ଯଦି ଖବର ରଖିବେ ଆପଣ ଦେଖିବେ ସବୁ ବର୍ଷ ଓଡ଼ିଶାରେ ଏମିତି ବହୁତ ଆଭ୍ୟନ୍ତରୀଣ ଗାଁ ଅଛି ଯେଉଁଠି ଏଇ ପ୍ରକାର ଦୁର୍ଗମ ଗାଁ ଅଛି ଯେଉଁଠି ଏଇ ପ୍ରକାର ସାମାନ୍ୟତମ ସୁବିଧା ମଧ୍ୟ ଜନସାଧାରଣଙ୍କ ନାହିଁ ସବୁଠି ଏ ପ୍ରକାର ଚିତ୍ର ଆପଣ ଦେଖିବେ ପ୍ରତିବର୍ଷ ଦେଖିବେ ଆମ ମିଡ଼ିଆ ତାକୁ ବେଶୀ ଖବର ପ୍ରକାଶିତ କରେନି କାହିଁକିନା ଆମେ ତ ସବୁ ନେତାଙ୍କର ଫଟୋ ଆଉ ତାଙ୍କର ମୁଖନିସୃତ ଲୋକଙ୍କୁ ଜଣେଇବାରେ ବ୍ୟସ୍ତ ସାଧାରଣ ଲୋକ ଗାଁ ଗଣ୍ଡାରେ କି ପ୍ରକାର ଦୟନୀୟ ଅବସ୍ଥାରେ ଅଛନ୍ତି ସେ ଚିତ୍ର ସବୁ ବର୍ଷ ଏକା ହେଉଛି କିନ୍ତୁ ତାକୁ ମଧ୍ୟ ଜନସାଧାରଣ ପାଖରେ ଆସିପାରୁନି ତେଣୁ ମୋଟାମୋଟି କଥା ହେଉଛି ଇତି ବର୍ଷ ଗଲାପରେ ଆମ ଯେଉଁମାନେ ସବୁ ନେତା ସବୁ ଅଛନ୍ତି ରାଜନୀତିରେ ଅଛନ୍ତି ସେମାନେ କେବଳ ଏଇ ଲୋକମାନଙ୍କୁ ବ୍ୟବହାର କରନ୍ତି ଆମ ସମସ୍ତଙ୍କୁ ବ୍ୟବହାର କରନ୍ତି ଭୋଟ ଯୋଗାଡ଼ କରିବାରେ କିନ୍ତୁ ପ୍ରକୃତରେ ଏଇ ସାମାନ୍ୟ ସୁବିଧା ଲୋକଙ୍କ ପାଇଁ ଏପର୍ଯ୍ୟନ୍ତ ଠିକ୍ ଭାବରେ ସବୁ ଜାଗାରେ କରାଯାଇପାରିନାହିଁ